ଯାକ ଖାଲି ଶଳା ତାଳ ଫୋଟକା ବାହାରୁଛି। କି ଶାନ୍ତି ଜ୍ଞାନ ହଜମ କରିସାରିଲାଣି। ମାଲି ଫୁଲ ତିନି ତିନିଟା ଆ କି ମଉସା ଏକ ଆଗରୁ ବଛୁ ଖାଲି ତମର ଫୁଟୁଛି। କଣ ଖାଇଛ କି ପୁଟା ମିଳିଯିବ ତା କି ଗ୍ୟାସ ଖାଉଛ। ଶାଳୀ ପ୍ରେମରେ 5 ଦିନର ପଖାଳ ଭାତ ତା ସହିତକୁ ନେଳି ଆମ୍ବ ଲୋଭରେ ଖାଇ ପକେଇ। ଶଳା ବୁଢାର ନାଳ ରସ ଭରିକି ଅଛି। ଶାଳୀ ପ୍ରେମରେ ଘୋଟାରି 5 ଦିନ କଣ 10 ଦିନ ବି ଖାଦ୍ୟ ଖାଇଦବ। ଶାଳୀ ପ୍ରେମରେ ପଖାଳ ହାତକୁ ନେଳି ଆମ୍ବ ଆଉ ବୁଢା ତ କୁଲୁ କୁଲୁ ନେଳି ଆମ୍ବ। କଣ କହିଲୁ? ଏ ନେଳି ଆମ୍ବ ଆଉ ରହି ହବନି। ଦୁଆର ଖୋଲିବ ବୋଲି ହେଲାଣି। ବୁଦା ମୂଳ ଦେଖିକି କାମ ସାରିଦେ। ମୋ ଢାଳ ଯିବି। ମଣିଷର ପ୍ରାଣ ପଳେଇବ ଏଇଥିରେ। କଣ ହେଲା? ଆଉ ତାକୁ ଦେଖି ମତେ ଜୋରେ ଝାଡ଼ା ଲାଗିଲାଣି। ତୁ ଥା ମୁଁ ଯାଉଛି। ଏଇଠି ଭଲ ବୁଦାଟା ହେଇଛି। ଏଇଠି ସାଇଡିଆ ବୁଦାଟା ଅଛି। ଏଇଠି ଦ୍ୱାର ଖୋଲିଦେବା। ଦ୍ୱାର ଖୋଲିଦେବା। କୁଆଡେ ନାହାନ୍ତି ତ? ଆରେ ବୋମ୍ବା ସାଉଣ୍ଡ ହେଲାଣି ତ। ଆରେ ଏତେ ବର୍ଷ ବମ୍ ଫୁଟୁଛି। ମୁଁ ଯାଉଛି ଟ୍ରାଇ କରିବି ଯାଉଛି। ମାରିଦେଲା। ଆଉ ସମ୍ଭାଳି ହବନି। ଛୋଟବେଳୁ ବହୁତ ଗୋଟେ ଆଶା ଥିଲା ଗୋଟେ ଗଛରେ କାମଟା ସାରନ୍ତି। ଆରେ ଢାଳଟେ ଜମିଗଲା ତାହେଲେ। ଢାଳଟା କାହାର ହେଇଥିବ? ଉଠୁ ମୁଁ ପଚାରିନି ଯାହାର ହଉଥିବ। ଏଇ ଗଛରେ ଆଜି କାମଟା ସାରିବି। ମୋ ଛୋଟବେଳୁ ଆଶା।
आपण प्रिय जितू ओडिशा जितू कमेडी को आपण स्वागत। ये आमर प्रथम कमेडी वीडियो आउ आपण आम चैनल को सब्सक्राइब करंतु शेयर करंतु भल पाइंतु ढेर सारा आम कमेंट आनिबू आपण हसैबू आउ कह खाली सुनुछु कोन कहन तू लाइक करंतु फॉलो करंतु सब्सक्राइब करंतु शेयर करंतु कमेंट भी करिवे मन होला तो ओडिशा जितू कमेडी यूट्यूब चैनल।